25 ବର୍ଷ ହେଲାଣି ମୋ ସ୍ୱପ୍ନରେ କେବେ ଖୁସି ଆସିନି, କେବେ ହସ ଆସିନି। ଯେତେବେଳେ ମୋ ସ୍ୱପ୍ନରେ ହସ ଆସିଛି, ଏଇ ମତଟିକୁ ହସିବାକୁ ଦେ। କଣ କହିବି, କୋଉ ଭାଷାରେ ତମକୁ ଦେବି? କେବଳ ହାତ ଧରି ଏତିକି କହୁଛି, ତମେ ଟିକେ ଚୁପ୍ ରୁହ, ତମେ ଟିକେ ଚୁପ୍ ରୁହ। ଆଉ ତମେ ଦେଖିବ ତମ ଅପେକ୍ଷା ସେଦିନ ମୁଁ ବେଶୀ ହସିବି, ମନ ଖୋଲି ହସିବି, ମନ ଖୋଲି ହସିବି। ଆରେ ଟଙ୍କା କାହିଁକି ରଖୁଛୁ? ଆରେ କାହିଁକି ତ ସେ ମନ୍ଦିର ଆଣି ଯାଇଥିଲେ, ଏ ପର୍ଯ୍ୟନ୍ତ ଘରକୁ ଫେରିନି। ବାରମ୍ବାର କହିଛି, ଆରେ ଯୁଆଡେ ଯାଉଛୁ ଯାହା, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବୁ। ଟଙ୍କା ଖାଲି ଏତେ ଘରକୁ ଆସୁଥିଲା। ସେ ଘରକୁ ଫେରିନି, ରାତି ସାରା ମୁଁ ଛାତରେ ଟିକେ ଶୋଇନି। କଣ କହିଲେ? କାଲି ରାତି ସେ ଘରକୁ ଫେରିନି, ମୋବାଇଲ ସୁଇଚ୍ ଅଫ୍ କରିଛି। ଓହୋ, କଣ କରିବି, ମୁଣ୍ଡ କିଛି କାମ କରୁନି। ତୁ କେମିତି ବ୍ୟସ୍ତ ହେଇ ପଡୁଛୁ କହିଲୁ? ଦେଖିବୁ ଜଗାରେ କିଛି ମାନେ କ୍ଷତି ହବନି, ଜଗାର କେହି କିଛି ମାନେ କରିପାରିବେନି। ଦେଖିବୁ ଜଗା ଯୋଉଠି ଥିଲେ ବି ତା ମା ବେଳକୁ ରାତି ସେ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ତା ମା ବେଳକୁ। ଆରେ କଣ ହେଇଛି ତ ତୋର? ଜଗାର କିଛି ହେଇନି, ଏ ଘର ଭାତ ହାଣ୍ଡିଏ ନିଆଁ ଲାଗି ଯାଇଛି। ଆମ ଅଟୋ ଷ୍ଟାଣ୍ଡର ସେଉଳ ସେକ୍ରେଟାରୀ ଫୋନ କରି କହିଲା, ଆମ ଅଟୋଟାକୁ ଥାନା ବାଲା ସିଜ୍ କରିଛି। ଆମ ଅଟୋକୁ ଥାନା ବାଲା ସିଜ୍ କରିଛି? ହଁ, ଆମ ଅଟୋକୁ ଥାନା ବାଲା ସିଜ୍ କରିଛି। କାହିଁକି ସିଜ୍ କରିଛି, କୋଉଥିପାଇଁ ସେ କଥା ମୁଁ କହିପାରିବିନି, କିନ୍ତୁ ଅଟୋଟା ଆମର ବଞ୍ଚିବାର ଶେଷ ସମ୍ବଳ। ଆଉ ଅଟୋଟା ନ ଆସିଲେ ଆମେ ସମସ୍ତେ ମରିଯିବା, ମରିଯିବା। କରିବା ନୁହେଁ, ଜଣ ଜଣ କରି ଗୋଟିଏ ପରେ ଗୋଟିଏ ଘରକୁ ପକାଇ ଉଠିବ। ପକାଇ ଉଠିବ ତମର, କାହିଁକି ନା ଗୋଟେ ଦିନ ମେଡିସିନ ନ ଖାଇଲେ ତମ ଜୀବନର ଶେଷ ଘଣ୍ଟି ବାଜିଯିବ। ତାପରେ ବାପାଙ୍କ ପାଇଁ ଆତ୍ମା ମେଡିସିନ ଗୋଟେ ଦିନ ବନ୍ଦ ହେଇଗଲେ ତାଙ୍କ ନିଶ୍ୱାସ ଆଉ ଚାଲିବନି। ଶେଷରେ ତମ ଦେବୀ ମା ଏ ଗୋଟା ରାତି ମେଡିସିନ ବନ୍ଦ ହେଇଗଲେ ତାଙ୍କ ପାଗଳଟା ଏକଦମ ମରିଯିବ। ଆରେ ବିକାଶ, କଣ ହେଇଛି? କିଛି ହେଇନି, ହବାକୁ ଯାଉଛି। ତମ ଜଗା ପ୍ରେମ ଛାଡିଯିବ। ଜଗା କଣ ମୁଁ ଠିକ ଜାଣିଛି, ଜଗା ପ୍ରତି ତ ମନୋବୃତ୍ତି ଚେଞ୍ଜ କର। ଆରେ କଥାଟା କଣ ଏଠି କୁହ, କାହିଁକି ଆଟକଳ କବୁଛ? ଆମ ଅଟୋକୁ ଥାନା ବାଲା ସିଜ୍ କରିଛି। ଆରେ ବିକାଶ, ଆମ ଅଟୋକୁ ଥାନା ବାଲା କାହିଁ ସିଜ୍ କରିଛି? ଏକଥା ଶୁଣି ମୁଁ ଥାନାକୁ ଗଲି। ଥାନା ଅଫିସର ଯାହା କହିଲେ ମୋ ମୁଣ୍ଡ କିଛି କାମ କରୁନି। ଆରେ ବିକାଶ, ଥାନା ବାଲା କଣ କହିଲେ? ବିକାଶ, ଥାନା ବାଲା କଣ କହିଲେ? କାଲି ରାତିରେ ନିକ ପାର୍କରେ ଜଗା ଅଟୋ ଡ୍ରାଇଭର ଗୋଟେ ଝିଅକୁ ମର୍ଡର କରିଛି। ଚାରିପଟୁ ଘେରାଉ କରିଦିଅ, ଆସାମୀ ଯେମିତି ଖସି ଯାଇ ନପାରେ। ଫଲୋ ମି, ହରି ଓମ୍। ମାନସ ପ୍ରଧାନ କୁଆଡେ ଗଲା? ମାନସ ପ୍ରଧାନ ନହେଲେ ଥା ଠିକ ଲାଗିଯିବ। ମୁଁ ଅଟୋ ଡ୍ରାଇଭର ମାନସ ପ୍ରଧାନ, ଜଗା ଅଟୋଟା ମୋର। ମିଛ ନୁହେଁ, ସତ ସାର୍। ମୋ ଭାଇ ଅଟୋ ଚଲାନ୍ତି, ତାଙ୍କ ଅଟୋ ନା ଜଗା ଅଟୋ ରଖିଛନ୍ତି। ଓ ଆଇ ସି। ଆଚ୍ଛା ମାନସ ବାବୁ, ତମେ ବାହା ହେଇଛ ନା ବାଡୁ ଅଛ? ମାନେ ତମକୁ ମୋର ସିଧା ସିଧା ପ୍ରଶ୍ନ, ତମେ ବାହା ହେଇଛ ନା ବାଡୁ ଅଛ? ମାନସ ପ୍ରଧାନ ମୋ ସ୍ୱାମୀ। ଆରେ ବିଶାଲ, ତମେ ଏଠି? ନିଶା, ତମେ ଏଠି? ତମେ ଏଠି ଆମ ଘରେ ବାଟ ପାଇଁ ନାଇଁ, ଗୋଟେ ଇନଭେଷ୍ଟିଗେସନ ଆସିଥିଲି।
ମୋର ଏଇଟା ତମ ଶାଶୁଘର ମୁଁ ଜାଣିନଥିଲି। কি ইনভেস্টিগেশন আসছ কোন হইছি ଏନିୱେ ମୋ ଡ୍ୟୁଟି ମୋତେ କେମିତି କରିବାକୁ ପଡ଼ିବ। স্যার প্রথমে কোন হইছি ତମ ସ୍ୱାମୀ ଏ ବୟସରେ ପ୍ରେମ କରୁଛନ୍ତି। ଆପଣ କଣ କରିବାକୁ ଚାହୁଁଛନ୍ତି? ସମୀକ୍ଷା ସାମନ୍ତରାୟ କିଏ? ସମୀକ୍ଷା ସାମନ୍ତରାୟ ବଡ ଲୋକର ଝିଅ, ଶାନ୍ତ ସରଳ ଝିଅ। ଦାମୀ ଗାଡ଼ିରେ ବସାଇ ମୋ ହୋଟେଲ ଯିବାକୁ ପସନ୍ଦ କରନ୍ତି। କହିବାକୁ ଗଲେ ସେ ଜଣେ ମୋର ନିୟମିତ ପାସେଞ୍ଜର। ନିୟମିତ ପାସେଞ୍ଜରରୁ ସମ୍ପର୍କ ଆଉ ସମ୍ପର୍କରୁ ନିବିଡ଼ ପ୍ରେମ। Hold your tongue, please. ନିଜକୁ କଇଁଛ ଖଡ଼କ ଭିତରେ ଲୁଚାଇବାକୁ ଚେଷ୍ଟା କର ନା ମାନସ। ତମ ଶାନ୍ତ ସରଳ ସୁନ୍ଦର ଚେହେରାରେ କଳଙ୍କ ଲାଗି ସାରିଛି। প্রথমে কোন হইছি টিকে খোলি কি কো ତମ ସ୍ୱାମୀ ମାନସ ପ୍ରଧାନ ସମୀକ୍ଷା ସାମନ୍ତରାୟକୁ ମର୍ଡର କରିଛି। ନୁହେଁ ହଁ ପ୍ରେମ ପ୍ରେମରୁ ଧୋକା ଧୋକା ପରେ ମର୍ଡର। No, never. That can be. ଏସବୁ ମିଛ। ସମୀକ୍ଷାକୁ ମୁଁ ମର୍ଡର କରିନି। ସମୀକ୍ଷା ସହିତ ମୋର ଭାଇ ଭଉଣୀର ସମ୍ପର୍କ। ସେ ଡାମାବାଜି ବନ୍ଦ କର। ତମ ସମ୍ପର୍କର କାହାଣୀଟା ମୁଁ କହୁଛି ଶୁଣ। ତମେ ଯେତେବେଳେ ଜାଣିଲ ସମୀକ୍ଷା କୋଟିପତିର ଝିଅ, ସମୀକ୍ଷାକୁ ଫସାଇ ବାହାରେ